ହ୍ୟାଲୋ, ହାଇ, ନମସ୍କାର। ଆମର ଟିକେ ଏଇଠି ଆମର ଡ୍ରେସ୍ ଫ୍ରେସ୍ କିଣା ହେଉଛି, ଶାଢ଼ୀ ଫାଢ଼ୀ କିଣା ହେଉଛି। ଆମ ଭାଉଜ ଆସିଥିଲେ ଯେହେତୁ, ଶାଢ଼ୀ ହେରିକା ରଖୁଛନ୍ତି, ନେବେ, ବାଙ୍ଗଲୋର ନେବେ, ଡ୍ରେସ୍ କିଣୁଛନ୍ତି। ତାପରେ ଆମ ପୁଅ ଆଣିକି ଆଇସ୍କ୍ରିମ୍ ଦେଲା। ଗରମ ହେଉଛି ଏତେ ଜୋରେ ଯେ ଥଣ୍ଡା ଜିନିଷ କିଛି ନ ଖାଇଲେ ରହିବି ହେଉନି, ଥଣ୍ଡା ପାଣି ନ ପିଇଲେ ରହିବି ହେଉନି। ସିଆଡ଼ୁ ଦେହ ଖରାପ ହଉ, ଯାହା ବି ହଉ। ଆମେ ଏଇଠି, ମୋ ପୁଅ ଏଇଠି ଆଇସ୍କ୍ରିମ୍ ଦେଇଗଲା, ମୁଁ ଖାଉଛି, ମୋ ବୋଉ ଖାଉଛି। ତାପରେ ଗଲେ ଟିକେ ମୋ ପୁଅ ପାଖକୁ ଯାଉଛି, ଭାଇକି ଦେଖେଇବି। ମୋ ଭାଇ ବି ଆଇସ୍କ୍ରିମ୍ ଖାଉଛି, ମୋ ପୁଅ ବି ଆଇସ୍କ୍ରିମ୍ ଖାଉଛି। ତାପରେ ମୋ ପୁଅକୁ ଡାକିଲି, ମୋ ପୁଅ ଆସୁଛି, ଆଇସ୍କ୍ରିମ୍ ବି ଖାଇକି ଆଉଛି। ଭାରି ଗରମ ହେଉଛି, ସେହେତୁ ମୋ ପୁଅ ଖାଲି ଦେହ ହେଇ ବୁଲୁଛି। ତାପରେ ମୋ ଭାଇ ବି ସେପଟରେ ଆଇସ୍କ୍ରିମ୍ ଖାଉଛି। ତାପରେ ମୋ ଭାଇ ଆସିବ ମୋ ପାଖକୁ, ଦେଖ ଡାକିବ ମୋତେ, କ'ଣ କରୁଛୁ? ତାପରେ ଆମେ ଭାଇ ଭଉଣୀ ଟିକେ ଆଇସ୍କ୍ରିମ୍ ଖାଇଦେଇ ଆଇସ୍କ୍ରିମ୍ ମସ୍ତି କରିଦେଲୁ। ଆଇସ୍କ୍ରିମ୍ ମସ୍ତି କରି ଆମେ ଟିକେ ଯାଉଛୁ। ଆମ ରୋଡ଼ ଉପରେ କିଛି ଲୋକ ମିଟିଂ କରୁଛନ୍ତି ବସିକି। ଗରମ ଦିନିଆରେ ମାଗଣା ଆଇସ୍କ୍ରିମ୍ ଖାଇ କିଛି ମିଟିଂ ଚଲେଇଛନ୍ତି। ଚାଲନ୍ତୁ ଦେଖିବା ସେଠି କିଏ କିଏ ବସିଛି। ଆମେ ଭାଇ ଭଉଣୀ 2 ଜଣ ଯାଉଛୁ, ଦେଖିବା ସେଠି ସେମାନେ ବସି କ'ଣ କରୁଛନ୍ତି। ଆଇସ୍କ୍ରିମ୍ ହିଁ ଖାଉଥିବେ ଅବଭିୟସଲି, କ'ଣ କରୁଥିବେ? ଆମେ ଭାଇ ଭଉଣୀ ଯାଉଛୁ, ମସ୍ତି କରିକି ଯାଉଛୁ। ମୋ ବାପା, ଆଦ୍ୟା ବଡ଼ବାପା, କଣ୍ଡୁରି ଭାଇ, କାନ୍ଦ ଅଜା, ହଁ ହଁ, ଖାଇଯାଅ ଖାଇଯାଅ। ଖାଇଦେଇ ସାରିଲା ଆମେ ବି ଆଇସ୍କ୍ରିମ୍ ଖାଉଛୁ। ଆମର ବି ଆଇସ୍କ୍ରିମ୍ ବି ସରିନି ବା। ଆମେ ଖାଉଛୁ, ଆମ ସାଙ୍ଗରେ ସେମାନେ ବି ମସ୍ତି କରୁଛନ୍ତି। ଏ ମୋ ଭାଇ, ଏ ମଜା ତ କେମିତି ହସି ଦେଉଛି। କଣ୍ଡୁରି ତାର ଶୋଇ ପଡ଼ିଲାଣି। ଏ ଆମ ପିଇସା, ଏ ସବୁ ଏଇଠି ଗୋଟେ ଗୋଷ୍ଠୀ ମିଟିଂ ଚାଲିଛି ତାଙ୍କର। ଆଉ କ'ଣ ବସିଲେ ଲୋକମାନେ ଯାହା ହୁଏ ତ ଜାଣିଥିବ, ଆଉ ପର ଘର ଆଲୋଚନା। ଆଉ ହଁ, ଇଏ ଆମର ମେନ୍ ଲିଡର। ତାପରେ ଆମେ ଯାଉଛୁ। ଆମର ଟିକେ ଗାଈ ଗୋରୁଙ୍କ ପାଇଁ ଟାଙ୍କି ତିଆରି ହେଇଥିଲା, ଭାଇ ବନେଇଥିଲା। ଯେହେତୁ ଖରା ଦିନ, ଗାଈ ଗୋରୁ ପାଣି ଫାଣି ପିଇବା ପାଇଁ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୋଲି ଆମର ଏଇଠି ଗୋଟେ ଟାଙ୍କି କରିଛୁ ଘର ଆଗରେ। ସେଟା ଟିକେ ଭାଙ୍ଗି ଯାଇଛି। ଗାଈ ଶୁଖିନଥିଲା ଯେହେତୁ, କଞ୍ଚା ଥିଲା, ଗାଈ ଆସି ମୁହଁ ମାରିଦେଲା, ଭାଙ୍ଗି ଯାଇଛି, ଝଟା ପଡ଼ିଛି। ସେଥିପାଇଁ ଲାଗି ତାପରେ ଟିକେ ଶୁଖିଗଲେ